ଗଞ୍ଜାମରେ କୋଭିଡ୍-19 ସ୍ଥିତିରେ ଅତିରିକ୍ତ ଶାସନ ସଚିବ ସମୀକ୍ଷା କରିଛନ୍ତି ଡାକ୍ତରଖାନାରେ ଶଯ୍ୟା ବୃଦ୍ଧି ନେଇ ଆଲୋଚନା କରାଯାଇଛି। ଆଜି ଅତିରିକ୍ତ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଚତ୍ରପୁରଠାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସେଥିରେ ବିଭିନ୍ନ ସମସ୍ୟା ଏବଂ ଏହାର ସମାଧାନ ଉପରେ ଆଲୋଚନା କରାଯାଇଛି। କୋଭିଡ୍ ହସ୍ପିଟାଲଗୁଡ଼ିକରେ ସିସିଟିଭି ଖଞ୍ଜାଯିବା ସହିତ କରୋନା ସଂକ୍ରମିତ ଗର୍ଭବତୀଙ୍କୁ ସିଧାସଳଖ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯିବ। 15 ଦିନ ପରେ ଗଞ୍ଜାମରେ ଖସିଛି କରୋନାର ଗ୍ରାଫ। ଆଜି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 201 ଆକ୍ରାନ୍ତ। ରାଜ୍ୟରେ କରୋନା ମିଟର 1000 ତଳକୁ ଖସୁନଥିବା ବେଳେ ଗଞ୍ଜାମ ଜିଲ୍ଲାରେ କରୋନା ଗ୍ରାଫ ତଳକୁ ଖସୁଛି। ପ୍ରତ୍ୟେକ ଦିନ ଜିଲ୍ଲାରୁ 100 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ବି ଜିଲ୍ଲାରେ 201 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ କିଛି ଦିନ ତୁଳନାରେ କମ୍ ରହିଛି। ତେବେ ହୁହୁ ହୋଇ ବଢ଼ୁଥିବା ଆକ୍ରାନ୍ତଙ୍କ ସଂଖ୍ୟା କମିବା ପ୍ରସଙ୍ଗରେ ଉତ୍ତର ରଖି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି, ଜିଲ୍ଲାରେ 3ରୁ 4 ରାଉଣ୍ଡରେ ଡ୍ରେସିଂ କରି ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଠାବ କରାଯାଇ ପରୀକ୍ଷା କରାଯାଇଥିଲା। କିଛି ଲୋକଙ୍କୁ ଘରେ ସଂରୋଧରେ ରହିବା ପାଇଁ କୁହାଯାଇଛି, ତେଣୁ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ଆଗରୁ ଯେଉଁ ହାର 60% ଥିଲା ତାହା ଏବେ 10ରୁ 20% ରହୁଛି। ରାଜ୍ୟରେ ଆଜି ଆଉ 1337 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 815 ଚିହ୍ନଟ ହୋଇଥିବା ବେଳେ 522 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 39,018କୁ ବୃଦ୍ଧି ପାଇଛି। ମଙ୍ଗଳବାର ପରୀକ୍ଷା କରାଯାଇଥିବା 14,915 ନମୁନା ମଧ୍ୟରୁ ଏହି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 201 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 196, କଟକରୁ 168, ସୁନ୍ଦରଗଡ଼ରୁ 83, କେନ୍ଦୁଝରରୁ 80, ଗଜପତିରୁ 75, ପୁରୀରୁ 63 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 72, ନୟାଗଡ଼ରୁ 60, ମାଲକାନଗିରିରୁ 38 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାୟଗଡ଼ାରୁ 22 ଜଣ ଆକ୍ରାନ୍ତ, କେନ୍ଦ୍ରାପଡ଼ାରୁ 37, ଜଗତସିଂହପୁରରୁ 21 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ଆଉ 9 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରୁ 5, ଖୋର୍ଦ୍ଧା, କେନ୍ଦୁଝର, ସୁନ୍ଦରଗଡ଼, ଗଜପତିରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 225କୁ ବୃଦ୍ଧି ପାଇଛି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ୱେଲମାର୍କ ଲୋ ପ୍ରେସରରେ ରୂପ ନେଇଛି। ଗତକାଲି ରାତିରୁ ଏହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହାର ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଲାଗି ରହିଛି। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହା ସହିତ କଳାହାଣ୍ଡି, ନବରଙ୍ଗପୁର, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ବାଲେଶ୍ୱର, କେନ୍ଦୁଝରରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ବର୍ଷାର ପରିମାଣ କମିବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ଆର୍ ବିଶ୍ୱାସ। 7 ତାରିଖରେ ବର୍ଷାର ପରିମାଣ ପୁଣି କମିଯିବ। ଏହାପରେ 8 ତାରିଖରେ ପୁଣି ଓଡ଼ିଶାରେ ସବୁ ଜିଲ୍ଲାରେ ଅଳ୍ପରୁ ମଧ୍ୟମର ବର୍ଷା ହେବାର ସମ୍ଭାବନା ରହିଛି। 9 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି, ତେଣୁ ଦକ୍ଷିଣ ଓଡ଼ିଶାରେ 9 ତାରିଖଠାରୁ ପୁଣି ବର୍ଷା ହୋଇପାରେ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଓଡ଼ିଶାରେ ଜୁନ୍ 1ରୁ ଅଗଷ୍ଟ 5 ମଧ୍ୟରେ କେମିତି ଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ସ୍ଥିତି? ବର୍ଷାର ପରିମାଣକୁ ନେଇ ତଥ୍ୟ ରଖିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜୁନ୍ 1ରୁ 5 ଅଗଷ୍ଟ ଭିତରେ ସ୍ୱାଭାବିକଠାରୁ 11% କମ୍ ବର୍ଷା ରେକର୍ଡ କରାଯାଉଛି। ଏହି ସମୟରେ 625.9 ମିଲିମିଟର ବର୍ଷା ରେକର୍ଡ କରାଯାଏ। ଚଳିତ ବର୍ଷ 553.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ନୟାଗଡ଼, ସୋନପୁର, ଜଗତସିଂହପୁର, ମୟୂରଭଞ୍ଜ, ପୁରୀ, ବଲାଙ୍ଗୀରରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। ସେହିଭଳି ଏହି ସମୟ ମଧ୍ୟରେ ରାଜ୍ୟର ଅବଶିଷ୍ଟ 19ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଥିବା ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ଯାଜପୁରରେ ସର୍ବନିମ୍ନ 42% କମ୍ ବର୍ଷା ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ ସ୍ୱାଭାବିକଠାରୁ 16% ଅଧିକ ବର୍ଷା ରେକର୍ଡ କରାଯାଇଛି। କଣ୍ଡାଭାଞ୍ଜି ସହରରେ ଦିନକୁ ଦିନ କରୋନା ଗ୍ରାଫ ଉପରମୁହାଁ ହେଉଛି। ମଙ୍ଗଳବାର ସହରରେ 3 ଜଣ ଆଇନଜୀବୀଙ୍କର କରୋନା ପଜିଟିଭ ବାହାରିବା ପରେ କଣ୍ଡାଭାଞ୍ଜି ପ୍ରଶାସନ ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସହରର 2, 5, 10, 11 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ଏହାର ଆଖପାଖ ଅଞ୍ଚଳକୁ ବଫର ଜୋନ୍ ଘୋଷଣା କରାଯାଇଛି। ତେବେ ରାତିରେ ତହସିଲଦାରଙ୍କ ଉପସ୍ଥିତିରେ ଏସ୍ଡିପିଓ ସରୋଜ ମହାପାତ୍ର, ଥାନା ଅଧିକାରୀ ସତ୍ୟଜିତ କାଣ୍ଡେଲକର, ଏନ୍ଏସ୍ସି ନୋଡାଲ ଅଫିସର ଚନ୍ଦ୍ରଶେଖର ଭୋଇ ୱାର୍ଡ ୱାର୍ଡ ବୁଲି ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରିଥିଲେ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହିସବୁ ୱାର୍ଡର ଲୋକେ ବାହାରକୁ ଯାଇପାରିବେ ନାହିଁ ଏବଂ ସେହି ୱାର୍ଡକୁ ଅନ୍ୟ କେହି ପ୍ରବେଶ କରିପାରିବେ ନାହିଁ। ଅତି ଜରୁରୀ କାମ ପଡ଼ିଲେ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିବେ ବୋଲି ସୂଚନା ଦେଇଛନ୍ତି ତହସିଲଦାର।